ପୌର ନିର୍ବାଚନ ପାଇଁ ଆଜି ରାଜ୍ୟ ତମାମ ପଡ଼ୁଛି ଭୋଟ ଭୋଟ ତ ପଡ଼ୁଛି ଏହାରି ଭିତରେ ଆମେ ଏକ ଦୃଶ୍ୟ ଦେଖାଇବୁ ଯାହା ଆପଣଙ୍କୁ ଭାବିବାକୁ ବି ବାଧ୍ୟ କରିଦେବ ଇଏ ତ ରହିଲା ଛତ୍ରପୁର ଅଞ୍ଚଳ ଦୃଶ୍ୟ ଦେଖନ୍ତୁ ଇଏ ହେଉଛି ବୁଥ୍ ନମ୍ବର 13 ବୁଥ୍ ନମ୍ବର 13ରେ ଶାନ୍ତି ଶୃଙ୍ଖଳାରେ ଭୋଟର ମତଦାନ ଚାଲିଛି ଆଉ ଏଠି ଯାହା ବ୍ୟବସ୍ଥା କରାଯାଇଛି ବ୍ୟବସ୍ଥା ଅନ୍ୟପଟରେ ଏକ ଦୃଶ୍ୟ ଦେଖନ୍ତୁ ଯେ ଯେଉଁଭଳି ଭାବେ ରାଜ୍ୟ ନିର୍ବାଚନ କମିଶନଙ୍କର ଆଦେଶ ରହିଛି ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି ଏହାରି ଭିତରେ ଗୋଟେ ଦୃଶ୍ୟ ଦେଖନ୍ତୁ ଯେ କୁହାଯାଇଛି ଯେ ଯେତେବେଳେ ବୁଥ୍ ରହିଛି ବୁଥ୍ର 100 ମିଟର ପରିଧି ଭିତରେ କୌଣସି ବି ରାଜନୈତିକ ଦଳର ହୋର୍ଡ଼ିଂ ଲାଗିପାରିବ ନାହିଁ ତ ଇଏ ଦେଖ ଦୃଶ୍ୟ ଯେ ଗୋଟିଏ ଯେଉଁ ବୁଥ୍ ରହିଛି ବୁଥ୍ର ସମ୍ମୁଖରେ କେଉଁଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କର ଭୋଟ୍ ଲାଗିଛି ତା ସହିତ ଲେଖାଯାଇଛି ବିଜୁ ଜନତା ଦଳର ବିଜେଡ଼ି ପ୍ରାର୍ଥିନୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ୍ ଦିଅନ୍ତୁ ସେ ଯେଉଁଭଳି ଭାବେ ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ଭୋଟ୍ଙ୍କୁ ପ୍ରଲୋଭିତ କରିବା ପାଇଁ ଯେଉଁଭଳି ଭାବେ ନିୟମ କିଛି ରହିନାହିଁ ବୋଲି କୁହାଯାଉଛି ଇଏ ଯେଉଁ ଦେଖନ୍ତୁ ହୋର୍ଡ଼ିଂ ଗୋଟେ ଲାଗିଛି ହୋର୍ଡ଼ିଂ ଦେଖିଲେ ଆପଣ ସହଜରେ ଅନୁମାନ କରିପାରିବେ ଯେ ଯେଉଁଭଳି ଭାବେ ଗୋଟେ ପ୍ରଶାସନ କେଉଁଭଳି ଭାବେ ରାଜନୈତିକ ଦଳକୁ ପ୍ରୋତ୍ସାହନ ଯୋଗାଉଛି ଯେଉଁଭଳି ଭାବରେ ଯେଉଁ ରହିଛନ୍ତି ବିଜେଡ଼ି ପକ୍ଷରୁ ବିଜେଡ଼ିର ଲୋକଙ୍କୁ କେଉଁଭଳି ଭାବେ ପ୍ରୋତ୍ସାହନ ଯୋଗାଉଛି ଏ ତ ଦିଶିଲା ଦୃଶ୍ୟ କାହିଁକିନା ଇଏ ହେଉଛି ବୁଥ୍ ନମ୍ବର 13 ସେ ରହିଲା ମୁଖ୍ୟମନ୍ତ୍ରୀ ଘୋଡ଼ି କାହିଁକିନା ପ୍ରତ୍ୟେକ ଥର ଆପଣ ଦେଖିଛନ୍ତି ଯେତେବେଳେ ନିର୍ବାଚନ ସମୟ ଆସୁଛି ଯେତେବେଳେ ଆଦର୍ଶ ଆଚରଣ ବିଧି ଲିମ୍ବ ଲାଗୁ ରହୁଛି ସେ ସମୟରେ ବର୍ତ୍ତମାନ ସମୟରେ ଦେଖିବେ ଅନେକ ଜାଗାରେ ଏମିତି ହୋର୍ଡ଼ିଂ ଲାଗିଥିଲା କିନ୍ତୁ ବର୍ତ୍ତମାନର ଇଏ ଗୋଟେ ବିଡ଼ମ୍ବନାର ବିଷୟ ଯେ ବୁଥ୍ ସମ୍ମୁଖରେ କେଉଁଭଳି ଭାବେ ରାଜନୈତିକ ଦଳର ହୋର୍ଡ଼ିଂ ଲାଗିପଡ଼ିଲା କାରଣ ନିୟମ କହୁଛି ଯେ 100 ମିଟର ପରିଧି ଭିତରେ କୌଣସି ବି ରାଜନୈତିକ ଦଳର ହୋର୍ଡ଼ିଂ ଲାଗିପାରିନି ତେବେ କାହିଁକି ସରକାରୀ ଦଳର ହୋର୍ଡ଼ିଂ ବର୍ତ୍ତମାନ ସମୟରେ ବୁଥ୍ ଆଗରେ ଲାଗିଛି ତାହା ଗୋଟେ ପଟର ବଡ଼ ପ୍ରଶ୍ନ ବାଛି କାହିଁକିନା ଇଏ ସରକାରୀ ଦଳ ବୋଲି କାହିଁକିନା ପ୍ରଶାସନିକ ଅଧିକାରୀମାନେ ଅନୁକମ୍ପା ଦେଖାଉଛନ୍ତି ତାହା ନା ଆଉ କିଛି କାରଣ ଥାଇପାରେ କାହିଁକିନା ଲୋକଙ୍କୁ ପ୍ରଲୋଭିତ କରିପାରିବେ ନାହିଁ କୌଣସି ବି ରାଜନୈତିକ ଦଳ ବୁଥ୍ ପାଖରେ ରହିପାରିବେ ନାହିଁ ବୁଥ୍ ପାଖରେ ରହିକି କୌଣସି ରାଜନୈତିକ ଦଳ ହୋର୍ଡ଼ିଂ ଦେଖାଇପାରିବା ନାହିଁ କି କୌଣସି ଚିହ୍ନ ଦେଖାଇପାରିବା ନାହିଁ ଏଭଳି ଭାବେ କିଛି ନିୟମ ରହିଛି କିନ୍ତୁ ଏ ଯୁଗ ଆଦର୍ଶ ଆଉ ଥରେ ପୁଣି ଥରେ କ୍ୟାମେରା ପର୍ସନ୍ ଦେଖନ୍ତୁ ଦୃଶ୍ୟ ଯେ କେଉଁଭଳି ଭାବରେ ଇଏ ଗୋଟେ ବୁଥ୍ ସମ୍ମୁଖରେ କେଉଁଭଳି ଭାବେ ଗୋଟେ ରାଜନୈତିକ ଦଳର ହୋର୍ଡ଼ିଂ ଲାଗିଛି ଆଉ ସିଧାସଳଖ ଭାବେ ବିଜୁ ଜନତା ଦଳ ଲେଖା ହେଇଛି ଆଉ ସରକାରୀ ଦଳକୁ କେଉଁଭଳି ଭାବେ ପ୍ରଶାସନିକ ଅଧିକାରୀମାନେ ପ୍ରୋତ୍ସାହନ ଯୋଗାଉଛନ୍ତି ଆଉ ହୋର୍ଡ଼ିଂ କାହିଁକିନା ଗତକାଲି ଯେତେବେଳେ ସନ୍ଧ୍ୟା ସମୟ ଥିଲା ଯେତେବେଳେ ହୋର୍ଡ଼ିଂ ଯେତେବେଳେ ଏ ଯେଉଁ ବଡ଼ ବଡ଼ ହୋର୍ଡ଼ିଂ ଲାଗିଥିଲା ବିଜୁ ଜନତା ଦଳ କରାଯାଇଥିଲା କାହିଁକି ଏ ବୁଥ୍ ନମ୍ବର 13 ମୁଖରୁ ଏ ହୋର୍ଡ଼ିଂ ହଟାଗଲା ନାହିଁ ତାହା ସବୁଠାରୁ ବଡ଼ ପ୍ରଶ୍ନ ବାଛି ତ ଆମେ ଆଶା କରିବା ଇଏ ଯେଉଁ ହୋର୍ଡ଼ିଂ ଲାଗିଛି ହୋର୍ଡ଼ିଂ ଯଥାଶୀଘ୍ର ହଟାଯାଉ କାହିଁକିନା ଭୋଟରଙ୍କୁ ଇଏ ହେଉଛି ପ୍ରଲୋଭିତ କରାଯାଉଛି ଭୋଟର ମଧ୍ୟ ଦେଖୁଛନ୍ତି ନିଜେ ଯାଉଛନ୍ତି ଏହାକୁ ମଧ୍ୟ ରାଜନୈତିକ ଦଳ କାଲି ବିରୋଧ କରିଥିଲେ କିନ୍ତୁ ବିରୋଧ କରିବା ପଦ୍ଧତିରେ ମଧ୍ୟ କୌଣସି ବିଜୁ ଅଛି ହୋର୍ଡ଼ିଂ ଘଟିନଥିଲା ତ ପରବର୍ତ୍ତୀ ସମୟରେ ଆଜିର ସକାଳ ଯେତେବେଳେ ଭୋଟିଂ ଚାଲିଛି ସକାଳ ସମୟରେ ଭୋଟିଂ ଚାଲିଛି ଭୋଟିଂ ସମ୍ମୁଖରେ ମଧ୍ୟ ରାତି ପାଇଗଲା ସିନା ସେ ହୋର୍ଡ଼ିଂ ଘଟିଲାଣି ତ ଆମେ ଆଶା କରିବା ସେ ହୋର୍ଡ଼ିଂ ହଟାଇବା ପାଇଁ ସରକାର ଯେଉଁ ଅଛନ୍ତି ପ୍ରଶାସନିକ ଅଧିକାରୀମାନେ ନିଷ୍ପତ୍ତି ନିଅନ୍ତୁ କାହିଁକିନା ଇଏ ଗୋଟେ ଖୋଲାଖୋଲି ଉଲ୍ଲଙ୍ଘନ ହେଉଛି ଆଦର୍ଶ ଆଚରଣ ବିଧିର ଯେଉଁ ନିୟମ ରହିଛି ସେ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଙ୍ଘନ ହେଉଛି ବ୍ରହ୍ମପୁର ବିଷ୍ଣୁ ପ୍ରଧାନଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍